ସେଦିନ କଣ ହବ? ସେଦିନ ମୁଁ ଆରେ କଣ ହବ? ମାଲ ପିଇକି ନାଚିଲେ ଏ ବଇନି ମୁଁ ସେମିତିକା ପ୍ରେମିକ ନୁହଁ ଝିଅ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି ତୁ ଚାଲୁଛି ତୋ ଶାଶୁ ଘର ତୁମର ସବାରିରେ ମୁଁ ଚାଲିଯିବି ତୋ ଶାଢ଼ୀକୁ ମୋରା କଣ୍ଟାର ପକେଇ ମୁଁ ସେମିତିକା ପ୍ରେମିକ ଝିଅ ତ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି ତୁ ଚାଲିଛି ତୋ ଶାଶୁ ଘର ତୁମର ସବାରିରେ ମୁଁ ଶୋଇଥିବି ଆଉ ଗୋଟେ ଘରେ ଏସି